ମହାପ୍ରଭୁଙ୍କର ଯେତେବେଳେ ରତ୍ନଭଣ୍ଡାର ଚାବି ହଜିଯାଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସେ ଚାବି ମିଳୁନାହିଁ କି ରତ୍ନଭଣ୍ଡାର ଖୋଲା ଯାଇପାରୁନାହିଁ କି ତା'ର ହିସାବ ହୋଇପାରୁନାହିଁ, ଆପଣ ଏଇଥିରୁ ଅନୁମାନ କରୁଥିବେ ଆମ ଓଡ଼ିଶାର ସ୍ଥିତି। ଯେତେବେଳେ ମହାପ୍ରଭୁଙ୍କୁ ଲୁଟିକି ଖାଇ ଦେଉଛନ୍ତି ସେଠି ଓଡ଼ିଶାର ସାଧାରଣ ଜନତା, ଏ ଯେଉଁ ସାଧାରଣ OBC SC ST ଲୋକ ଯେଉଁମାନେ କି ଏ ଓଡ଼ିଶାରେ ବସବାସ କରୁଛନ୍ତି 90-95 ଭାଗ, ସେମାନଙ୍କର ସ୍ଥିତି ମାନେ କେଉଁଭଳି ଅବସ୍ଥାରେ ଥିବେ, ଏମାନେ କେଉଁଭଳି ଭାବରେ ଡରିକି ରହିଛନ୍ତି, କେଉଁଭଳି ଭାବରେ ଭୟ କରି ରହିଛନ୍ତି ଆପଣ ଅନୁଭବ କରିପାରୁଥିବେ। କେନ୍ଦ୍ରାପଡ଼ା ଜିଲ୍ଲାରୁ 70,000 ଉର୍ଦ୍ଧ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ନା ରାଜ୍ୟ ସରକାରଙ୍କ ନିଘା ଅଛି ସେଥିରେ, ନା କେନ୍ଦ୍ର ସରକାରଙ୍କ, ନା ବିରୋଧୀମାନଙ୍କର। ଏ ଆଜି ଯେଉଁମାନେ କହୁଛନ୍ତି ତିନି ଦଳ ଆଜି ବାହାରିଛନ୍ତି, ରାଜ୍ୟ ସରକାର ସେଥିରେ ଅଧିକାଂଶ ଭାବରେ ଦୋଷୀ। ଯେଉଁଭଳି ଭାବରେ କି ଦଲିତମାନଙ୍କୁ ଦମନ କରାଯାଉଛି, ଝିଅମାନଙ୍କୁ ଧର୍ଷଣ କରାଯାଉଛି, ଯେଉଁଭଳି ଭାବରେ କି SC ST OBC ମାନଙ୍କର ନ୍ୟାୟ ଅଧିକାର ସରକାର ପୁଣି ଡିଣ୍ଡିମ ପିଟୁଛନ୍ତି, ଆମେ ସ୍ୱଚ୍ଛତା ପ୍ରକାଶ, ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶା ଜନତା ଚାହୁଁଛନ୍ତି ପରିବର୍ତ୍ତନ। ସେ ବିଜୁ ଜନତା ଦଳ ସରକାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏଠି କଂଗ୍ରେସ ଆକ୍ସନ ନେବା ଆଜ୍ଞା, କେମିତି ଦେଖୁଛନ୍ତି ଏଠି ପାଣ୍ଡିଆନ ସରକାର ରାଜନୀତି କରୁଛନ୍ତି ଏବଂ କହୁଛନ୍ତି ସ୍ୱଚ୍ଛତା କଥା, ରତ୍ନଭଣ୍ଡାର ରତ୍ନ ଗାଇବ ହେଇଯାଉଛି, ତେବେ ଆମର ପରମ୍ପରା ଆମର ସଂସ୍କୃତି ଲୋପ ପାଇଯାଉଛି। ଆପଣ ଦେଖିବେ ଯେତେବେଳେ 2000 ପରଠୁ ଯେବେଠୁ BJD ସରକାର ଯେବେଠୁ ଗାଦିରେ ବସିଲାଣି ବା ସରକାର ଚଳେଇଲାଣି, ଆପଣ ଦେଖିବେ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ, ଆପଣ ଦେଖିବେ ରତ୍ନଭଣ୍ଡାର ଚାବି ହଜିଯାଉଛି। ଇଏ କ'ଣ, ଇଏ ଗୋଟେ ତାମିଲ ସରକାର ଚାଲିଛି ଯେଉଁଟା ଆମର ଓଡ଼ିଆ ଐତିହ୍ୟ ପରମ୍ପରାକୁ ନଷ୍ଟ କରୁଛି, ତାପରେ ଏବେ ଆମ ରତ୍ନଭଣ୍ଡାର ଉପରେ ଆଖି ପକେଇଲାଣି, ତାକୁ ମଧ୍ୟ ଲୁଣ୍ଠନ କରି ନିଜ ରାଜ୍ୟକୁ ନେଇଯିବ ବୋଲି ସିଏ ଚକ୍ରାନ୍ତ କରୁଛି, ଯାହାର ଚକ୍ରାନ୍ତର ଫଳପ୍ରଦ ହେଉଛି ଚାବି ହଜିଯିବା। କାରଣ ଆପଣଙ୍କ ଘର ଚାବି କାହା ପାଖରେ ରହେ, ଆପଣଙ୍କ ମୁରବୀ ପାଖରେ ରହେ ବା ଆଉ ଗୋଟେ ନକଲ ଆପଣଙ୍କ ପାଖରେ ରହେ। ତେଣୁକରି ଇଏ ଯେତେବେଳେ ପ୍ରଶାସନ ଯେଉଁ ସରକାରଟା ଯେତେବେଳେ ଚାଲୁଛି, ସରକାରର ଅଧୀନରେ ପ୍ରଶାସନ ରହୁଛନ୍ତି, ତେଣୁକରି ସରକାରଙ୍କ ବିନା ଇଙ୍ଗିତରେ ଏ ଚାବି ହଜିଯିବା ଏହା ନିଶ୍ଚୟ ସନ୍ଦେହଜନକ କଥା। ତେବେ ନିଶ୍ଚିତ ଭାବରେ ସରକାର ଚୋରି କରିଛି ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ନିଶ୍ଚିତ ସରକାର ନିଶ୍ଚିନ୍ତ ଭାବେ ଚୋରି କରୁଛନ୍ତି। ମୁଁ ଭାବୁଛି ତାମିଲନାଡ଼ୁର ପାଣ୍ଡିଆନ ଆସି ଏଠି ଆଇଏସ ହବା ଆଉ ବହୁତ ଅଫିସର ଅଛନ୍ତି, ଆଇଏସ ହବା ଆଜ ତ ସେଣ୍ଟ୍ରାଲ କାଟର ଅଫିସର, ସେମାନେ କ'ଣ ପାଇଁ ଏଠି ରହୁଛନ୍ତି ଦୀର୍ଘ ଦିନ ରହି କ'ଣ ପାଇଁ ରହୁଛନ୍ତି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।